ଭିଏତନାମ ରେ ୟାଗିର ତାଣ୍ଡବ ସାରା ଦେଶରେ ଏବେ ଜଳପ୍ରଳୟ ବନ୍ୟାରେ 143 ଜଣ ଲୋକଙ୍କର ମୃତ୍ୟୁ ଉତ୍ତର ଭିଏତନାମ ରେ ଭୟଙ୍କର ସ୍ଥିତି ବନ୍ୟା ସହ ଭୂସ୍ଖଳନ ବଢାଇଲା ବିପଦ ସମ୍ପୂର୍ଣ୍ଣ ଧୋଇଗଲା ଗାଁ ଗାଁର 35 ପରିବାର ସମସ୍ତ ମୃତ ଭସାଣ ଶୋଭାଯାତ୍ରାରେ ଫସିଲା ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ବାଲେଶ୍ୱର ଜିଲ୍ଲା ଖଇରାରେ 40 ମିନିଟ୍ ଧରି ଅଟକି ରହିଲା ଗାଡ଼ି ବିଳମ୍ବ ଯୋଗୁଁ ଝିଅର ଜୀବନ ଚାଲିଯାଇଥିବା ପରିବାର ଲୋକଙ୍କ ଅଭିଯୋଗ କୋଲାରିସ୍ ଡନ୍ ମିଶନରେ 4 ଅଣ ମହାକାଶଚାରୀ 1400 କିଲୋମିଟର ଉପରୁ ପରିବାର ଲୋକଙ୍କ ସହିତ ହେଲେ କଥା ବଖାଣିଲେ ମହାଶୂନ୍ୟର ଅନୁଭୂତି ଆଜି କରିପାରନ୍ତି ସ୍ପେସ୍ ୱାକ୍ ଆଜି ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ ପରୀକ୍ଷଣ ହେବ ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର 2.5 କିଲୋମିଟର ପରିଧି ଅଞ୍ଚଳରୁ ସ୍ଥାନାନ୍ତରିତ ହେବେ ଲୋକେ 3100 ଲୋକଙ୍କ ରହଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମହଡ଼